ମାଳତୀ, ଯାହାର ନାଁ ଶୁଣିଲେ ଆଜି ବି ଛାତିଟା ଗୁମୁରି ଗୁମୁରି ବାହୁନି ଯାଏ, ଆଖି ଦୁଇଟା ଅଜଣା ଲୁହରେ ଜକେଇ ଯାଏ। ସେ ହେଉଛି ମାଳତୀ, ଯିଏ ଜଗତର ନାଥଙ୍କ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ ଦାସ ଓ ସେବକମାନଙ୍କର ପ୍ରେରଣାର ଉତ୍ସ। ନିଷ୍କପଟ କୁନି ଝିଅଟି, ଯାହାକୁ ବିଶ୍ୱ ନିୟନ୍ତା ନିଜେ ସ୍ୱୟଂ ଭାଇ ଭଉଣୀର ପବିତ୍ର ସମ୍ବନ୍ଧକୁ ଆହୁରି ପ୍ଲାବିତ କରିଛନ୍ତି। ଢଳା ଢଳା କମଳ ନୟନରୁ ଲୁହ ବାହାରି ପଡ଼ିଛି। ସେଇ ମାଳତୀ, ଯାହା ପାଇଁ ଅନେକ ଭାଇ ନଥିବା ଭଉଣୀମାନେ ଆଜି ବି ଜଗା କାଳିଆକୁ ଭାଇ ବୋଲି ଭାବି ସାରିଛନ୍ତି। ଆଜି ଆମେ ସେଇ କୋମଳମତୀ ନିରୀହ ଦିନ ଦୁଃଖୀଙ୍କ ବନ୍ଧୁ କାଳିଆ ସାଆନ୍ତଙ୍କ କୁନି ଭଉଣୀ ମାଳତୀର ଉପଦେଶମୂଳକ ଆଲୌକିକ କାହାଣୀ ଜାଣିବା। ସେତେବେଳର ପୁରୀ ପାଖାପାଖି ଥିବା ଗାଁଟିର ନାମ ପାଟପୁର। ସେ ଗାଁରେ ରହୁଥିବା ଗୋଟିଏ ଗରିବ ପରିବାରରେ ଜନ୍ମ ନେଇଥିଲା ତେଜସ୍ୱିନୀ ଝିଅ। ନାଁ ତାର ଥିଲା ମାଳତୀ। ପରିବାର କହିଲେ ବାପା ମା, 5 ବର୍ଷର ବଡ଼ ଭାଇ ମିଶି 4 ପ୍ରାଣୀ କୁଟୁମ୍ବ। ସେ ସମୟରେ 2 ଓଳି 2 ମୁଠା ଖାଦ୍ୟ ସଂଗ୍ରହ କରିବା ପାଇଁ ବାପା ମାଙ୍କ ପାଇଁ କାଠିକର ପାଠ। ତଥାପି ପେଟଟା ସିନା ଭୋକରେ ଆଉଟ ପାଉଟୁ, କିନ୍ତୁ ସେମାନଙ୍କ ମନ ଥିଲା ସଫା। ବାପା ତାଙ୍କର ସକାଳ ହେଲେ ବାହାରି ପଡ଼ନ୍ତି ମୂଲ ମଜୁରୀ ଖୋଜିବାକୁ। ମା ତାଙ୍କର ଘରେ ଯାହା ଶାଗ ପାଣି ପିଆଇ ମଣିଷ କରିବାକୁ ଚେଷ୍ଟା କରୁଥିଲେ 2 ପିଲାଙ୍କୁ। ଦିନେ ବିଧାତାର କଠୋରତା ପାଖରେ ହାର ମାନିଗଲେ ମାଳତୀର ବାପା। ସର୍ପାଘାତରେ ଚାଲିଗଲେ ଆରପାରିକୁ। ବିଧିର ବିଧାନ କି କରିବ ଆନ। ବିଚରା ଏକୁଟିଆ ମାଟି 2 ଛୁଆଙ୍କୁ କେବଳ ବଞ୍ଚେଇବା ପ୍ରୟାସରେ ଡେଇଁ ପଡ଼ିଲା ଘରର ଏରୁଣ୍ଡି ବନ୍ଧ। ଆଖି ଲୁହ ଓଠ ପିଇ ଯାଉଥାଏ। ପିଲା 2ଟାଙ୍କ ମୁହଁରେ ଦାନା ଦେବା ପାଇଁ ପର ଘରେ ବାସନ ବି ମାଜିବାକୁ ପଡ଼ୁଥିଲା ହତଭାଗିନୀ ମାଟିକୁ। ସେତେବେଳକୁ ମାଳତୀ ହୋଇଯାଇଥାଏ 3 ବର୍ଷର। ପୁଣି ଆସିଲା କଳା ବାଦଲ। ନାଗସାପ ଦଂଶନରେ ଭାଇଟି ମଧ୍ୟ ଚାଲିଗଲା ସବୁଦିନ ପାଇଁ। ଦେଖୁ ଦେଖୁ ପରିବାରଟା ନିୟତିର ନିଷ୍ଠୁର ନିୟମ ଆଗରେ ଭାଙ୍ଗି ରୁଜି ଛାରଖାର ହେଇଗଲା। କଥାରେ ଅଛି, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି, ଆଉ ମା ତ ମା। ଦର୍ଶକ ବନ୍ଧୁ, ନାରୀ ସମଗ୍ର ସୃଷ୍ଟିର ଅନନ୍ୟ ଅସୀମ ଶକ୍ତିର ଅଧିକାରିଣୀ। ଏହି ଉକ୍ତିକୁ ବଳିଷ୍ଠ କରି ମାଳତୀର ମା ପୁଣି ନିଜର ଜୀବନ ଚକ ଗଡ଼େଇବାକୁ ଆରମ୍ଭ କଲେ। ସବୁକିଛି ଛାଡ଼ିଦେଲେ ବିଧାତା ଉପରେ। ପ୍ରକୃତି ମାତା କର ନେଉଟେଇଲା। ପରିବର୍ତ୍ତନ ହେଲା ଋତୁ। ଆସିଲା ପବିତ୍ର ଗହ୍ମା ପୂର୍ଣ୍ଣିମା। ଘରେ ଘରେ ପୂର୍ଣ୍ଣିମା ପାଳିବାକୁ ପ୍ରସ୍ତୁତି। ସେତେବେଳକୁ ମାଳତୀ ପ୍ରାୟ 5 ବର୍ଷର। ସାଙ୍ଗମାନଙ୍କ ସହ ଖେଳବୁଲ ସମୟରେ ନଜର ପଡ଼ିଗଲା ରାକ୍ଷୀ ଦୋକାନ ଉପରେ। ସାଙ୍ଗମାନେ ତାର ରାକ୍ଷୀ କିଣାକିଣି କରୁଥିଲେ। ସେ ବି ରାକ୍ଷୀ କିଣିବାକୁ ଅଳି କଲା ମା ପାଖରେ। ମା ବି କାଟି ପାରିଲେନି ମାଳତୀର କଥା। 5-10 ପଇସା ବଢ଼େଇ ଦେଲେ ମାଳତୀର ହାତକୁ। ମାଳତୀ ଦୌଡ଼ି ଦୌଡ଼ି ପହଞ୍ଚିଲା ରାକ୍ଷୀ ଦୋକାନରେ। ଅତି ଆନନ୍ଦରେ ରାକ୍ଷୀ କିଣି ଫେରୁଛି ମାଳତୀ। ଦେଖା ହେଇଗଲେ ସାଙ୍ଗମାନେ। ଆରମ୍ଭ ହେଇଗଲା କଟାକ୍ଷ। ତୁ ରାକ୍ଷୀ କିଣୁଛୁ? ତୋର ତ ଭାଇ ନାହିଁ, ବାନ୍ଧିବୁ କାହା ହାତରେ? ମାତ୍ର 5 ବର୍ଷର ମାଳତୀ କିଛି ବୁଝିବା ପୂର୍ବରୁ ଆଖି ତାର କାନ୍ଦ କାନ୍ଦ। ପୁଣି ଦୌଡ଼ିଲା ମା ପାଖକୁ। ଧଇଁସ ହେଇ ପଚାରିଲା, ମା, ମୋର ଭାଇ କାହିଁ? ତୁ ପଇସା ଦେଲୁ, ମୁଁ ରାକ୍ଷୀ କିଣିଲି, ହେଲେ ବାନ୍ଧିବି କାହା ହାତରେ? ମା ତାର କୋହ ଗୁଡ଼ାକ ଛାତିରେ ଚାପି ଦେଇ କହିବାକୁ ଲାଗିଲେ, କିଏ କହିଲା ତୋର ଭାଇ ନାହିଁ ବୋଲି? ତୋ ଭାଇ ପରା ପୁରୀରେ ରହୁଛି। ନା ତାର କାଳିଆ। ରାକ୍ଷୀ ପୂର୍ଣ୍ଣିମାକୁ ତୁ ତାରି ହାତରେ ରାକ୍ଷୀ ବାନ୍ଧିବୁ। ଏବେ ଶୋଇପଡ଼। କୁନି ହୃଦୟର ନିଷ୍ଠୁର ପ୍ରଶ୍ନକୁ ମା ସିନା ବୁଝେଇ ଦେଲେ, ମାଳତୀ ଆଖିରେ କିନ୍ତୁ ନିଦ ନାହିଁ। ଯତ୍ନ ସହକାରେ ମୁଣ୍ଡ ପାଖରେ ରାକ୍ଷୀଟିକୁ ରଖି ମିଛିମିଛିକା ଶୋଇପଡ଼ିଲା। ରାତି ପାଇଲା, ସକାଳ ହେଲା। ମା ଉଠିଲା ବେଳକୁ ମାଳତୀ ଆଉ ଘରେ ନାହିଁ। ମାଳତୀକୁ ଖୋଜିବାକୁ ବାହାରି ପଡ଼ିଲେ ମା। ମାଳତୀ କିନ୍ତୁ କୁନି କୁନି କଅଁଳିଆ ପାଦରେ ମାଡ଼ି ଚାଲିଛି ମନରେ ଗୋଟିଏ ଆକାଂକ୍ଷା, କାଳିଆ ଭାଇ ହାତରେ ରାକ୍ଷୀ ବାନ୍ଧିବ। ହତଭାଗିନୀଟା ବିଚରା ବାଟ ସାରା ପଚାରି ପଚାରି 10 କିଲୋମିଟର ଖାଲି ପାଦରେ ଚାଲି ଚାଲି ଖୋଜି ପାଇଗଲା ଶ୍ରୀମନ୍ଦିର। ସେଠି ଯାଇ ଦେଖୁଛି, ସିଂହଦ୍ୱାର, ଅରୁଣ ସ୍ତମ୍ଭ, ପତିତ ପାବନ, ନୀଳଚକ୍ର, ହଜାର ହଜାର ଭକ୍ତ। କିଏ ହାତ ଟେକି ଡାକୁଛି, ମଣିମା ମଣିମା। କିଏ ଲୁଟି ଯାଉଛି ବଡ଼ଦାଣ୍ଡରେ, ହେ ମହାବାହୁ ଉଦ୍ଧାର କର। 5 ବର୍ଷର ଝିଅ ମାଳତୀ। ଏକଥା ତା ମୁଣ୍ଡରେ କିଛି ବି ପଶୁନି। ତାର କେବଳ ଗୋଟିଏ ଅଭିଳାଷ, ତା କାଳିଆ ଭାଇ ହାତରେ ରାକ୍ଷୀ ବାନ୍ଧିବ। ପଣ୍ଡା, ପଡ଼ିହାରୀ, ସୁଆର, ସେବକ ଯାହାକୁ ଦେଖୁଛି ମାଳତୀ ପଚାରୁଛି, ମୋ କାଳିଆ ଭାଇକୁ ଦେଖିଛ କି?
ମୁଁ ତା ହାତରେ ରାକ୍ଷୀ ବାନ୍ଧିବି। କେହି ବି ବୁଝିପାରିଲେନି ମାଳତୀର ହୃଦୟର କଥା। ଏମିତି ଦିନ ବିତିବାକୁ ଲାଗିଲା। ଭୋକ ଉପାସରେ ନିଷ୍କ୍ରିୟ ପ୍ରାୟ ମାଳତୀ। ଚାଲିବାକୁ ଆଉ ବଳ ପାଉନି। ସନ୍ଧ୍ୟା ହେଲା। ମାଳତୀ ଥକି ପଡ଼ି ଶୋଇପଡ଼ିଛି ସିଂହଦ୍ୱାରର ଗୋଟିଏ କୋଣରେ। ରାତି ହେଇଯାଇଛି। ସାରା ସହର ନିସ୍ତବ୍ଧ। ଆଉ ସହିପାରିଲେନି ଚକାନୟନ। ଧାଇଁ ଆସିଲେ ରତ୍ନ ସିଂହାସନ ଛାଡ଼ି ଆଉଁସି ପକେଇଲେ ମାଳତୀର ମୁଣ୍ଡକୁ। ଭଗବାନ ଜଗନ୍ନାଥ ଡାକୁଛନ୍ତି, ଆଲୋ ମାଳତୀ, ଏ ମାଳତୀ ଉଠିପଡ଼, ମୁଁ ଆସିଛି, ତୋ କାଳିଆ ଭାଇ, ରାକ୍ଷୀ ବାନ୍ଧିବୁ ପରା। ଉଠି ପଡ଼ିଲା ମାଳତୀ, ବାନ୍ଧିଦେଲା ରାକ୍ଷୀ। ଢଳ ଢଳ ଲୁହ ଝରି ପଡ଼ିଲା ଚକାନୟନରୁ। ମାଳତୀ କହୁଛି, କାନ୍ଦୁଛ କାହିଁକି ଭାଇ? ନାଇଲୋ, ମୁଁ କାନ୍ଦୁନି। ତୋ ନିଷ୍କପଟ ଭାବ ଆଗରେ ମୁଁ ଆଜିଠୁ ବାନ୍ଧି ହୋଇ ଯୁଗ ଯୁଗ ପାଇଁ ତୋ ଭାଇ ହୋଇ ରହିଲି। ହଉ ତୁ ଏବେ ଫେରିଯା। ମା ତୋର ଖୋଜି ଖୋଜି ବ୍ୟସ୍ତ ହୋଇ ପଡ଼ିଲାଣି। ମାଳତୀ କହୁଛି, ଭାଇ ମୁଁ ଏକୁଟିଆ ଯିବି କେମିତି? ମୋତେ ପରା ଡର ଲାଗିବ। ନାଇଲୋ ମାଳତୀ, ତୁ ଆଗେ ଆଗେ ଚାଲ, ମୁଁ ତ ପଛେ ପଛେ ଯାଉଛି। ଯୋଉଠି ତୋତେ ଡର ଲାଗିବ ମୋତେ ଡାକିବୁ, ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚିଯିବି। ଫେରି ଆସିଲା ମାଳତୀ ପାଟପୁର ଗାଁକୁ। ମା ତାର ଦେଖି କୋଳେଇ ନେଲେ। ଭୋ ଭୋ ହୋଇ କାନ୍ଦି ବି ପକେଇଲେ। କୁଆଡ଼େ ଯାଇଥିଲୁ ଲୋ? ମାଳତୀ କହୁଛି, କାନ୍ଦନି ମା, ମୁଁ ପୁରା କାଳିଆ ଭାଇକୁ ରାକ୍ଷୀ ବାନ୍ଧିବାକୁ ଯାଇଥିଲି। ରାକ୍ଷୀ ବାନ୍ଧିଲି, ଭାଇ ମୋତେ ଡର ଲାଗିବ ବୋଲି ପଛେ ପଛେ ଆସି ଛାଡ଼ି ଦେଇ ଗଲେ। କିଛି ବୁଝିପାରିଲେନି ମା। ଭାବିଲେ ଛୋଟ ଛୁଆଟା କ'ଣ ଗୁଡ଼ାଏ କହି ପକାଉଛି। ସକାଳ ହେଲା, ପହଡ଼ ଫିଟିଲା। ସମସ୍ତେ ନିର୍ବାକ। ମହାବାବୁଙ୍କ ହାତରେ ରାକ୍ଷୀ। ଏ ରାକ୍ଷୀ ବାନ୍ଧିଲା କିଏ? ମହାରାଜଙ୍କ ପାଖକୁ ଖବର ପହଞ୍ଚିଗଲା। ଗଜପତି ଚାଲି ଆସିଲେ ଶ୍ରୀମନ୍ଦିରକୁ। ସମସ୍ତଙ୍କୁ ପଚାରିଲେ, କାଲି ରାତିରେ କିଏ ଏ କାମ କରିଛ? ସମସ୍ତେ କହିଲେ, ଆମେ ଜାଣିନୁ। ଶରଣ ପଶିଲେ ମହାରାଜା। ସ୍ୱପ୍ନରେ ଆସିଲେ କାଳିଆ ସାଆନ୍ତ ଓ କହିଲେ, ପାଟପୁର ଗାଁର ମାଳତୀ, ସେ ମୋ ଭଉଣୀ, ମୋ ହାତରେ ରାକ୍ଷୀ ବାନ୍ଧିକି ଯାଇଛି। ତମେମାନେ କେହି ବି କାଲି ତାକୁ ଚିହ୍ନି ପାରିଲନି। ବିଚରା କୁନି ଝିଅଟା ଶୋଇପଡ଼ିଥିଲା ସିଂହଦ୍ୱାର ପାଖରେ। ମୁଁ ନିଜେ ଯାଇ ତା ହାତରୁ ରାକ୍ଷୀ ବାନ୍ଧିଛି। ରାଜା ଛୁଟିଗଲେ ରାଜପଟୁଆର ନେଇ ପାଟପୁର ଗାଁକୁ। ମାଳତୀର ମା ରାଜାଙ୍କୁ ଦେଖି କ୍ଷମା ମାଗିବାକୁ ଉଦ୍ୟକ୍ତ ହୁଅନ୍ତେ ପଣ୍ଡା ପଢ଼ିଆରୀ ମାଳତୀର ଗୋଡ଼ ତଳେ ପଡ଼ିଗଲେ। ମାଲୋ ମାଳତୀ, କ୍ଷମା କରିଦେଲୋ, ତତେ ଆମେ ଚିହ୍ନି ପାରିଲୁନି। ତୁ ବିଶ୍ୱ ବ୍ରହ୍ମାଣ୍ଡ ନାୟକଙ୍କ ଭଉଣୀ। ସେହିଦିନଠୁ ରାଜା ପାଟପୁର ଗାଁର ନାଁ ମାଳତୀ ପାଟପୁର ଘୋଷଣା କଲେ। ମାଳତୀର ଭାବଭକ୍ତିର ଯଶ ଗାଁଠୁ ସହରରେ ପ୍ରଚାର ହେଲା। ଧନ୍ୟ ଧନ୍ୟ ତୁମେ ମହାପ୍ରଭୁ, ଭାବକୁ ନିକଟ, ଭାବକୁ ଦୂର। ତୁ ତାକୁ ଖୋଜିଲେ ସେ ତତେ ଖୋଜଇ, ଦୀନବନ୍ଧୁ ଭାବଗ୍ରାହୀ। ତୁମେ ଅନାଥର ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।